ପ୍ରତିଶ୍ରୁତିରେ ସୀମିତ ବିକାଶର ଧାରା ମନମୁଣ୍ଡା ସରକାର ଦାରିଦ୍ର୍ୟ ଦୂରୀକରଣ ତଥା ବିକାଶ ପାଇଁ ବିଭିନ୍ନ ଉନ୍ନୟନ ଯୋଜନାରେ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରୁଛନ୍ତି କହୁଛନ୍ତି କିନ୍ତୁ ସ୍ଥାନୀୟ ଲୋକ ପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ କଣ୍ଟାମାଳ ବ୍ଲକ ମନମୁଣ୍ଡା ସହର ବିକାଶଠାରୁ ବହୁ ଦୂରରେ ଦୀର୍ଘଦିନ ହେଲା ଲାଗି ରହିଥିବା ବିଭିନ୍ନ ପ୍ରକାରର ସମସ୍ୟା ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି ପୂର୍ବତନ ଜିଲ୍ଲାପାଳମାନେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ ଯାହାକି ପରବର୍ତ୍ତୀ ସମୟରେ ପ୍ରହସନ ପାଲଟିଛି ମନମୁଣ୍ଡା ସହର ଦେଇ NH-57 ଯାଇଛି ସେଥିପାଇଁ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ନିକଟସ୍ଥ ଅସୁରଗଡ଼ଠାରେ ପାର୍କ ନିର୍ମାଣ ସହରର ମୁଖ୍ୟ ଛକରେ ଗୋଲେଇକରଣ ରାସ୍ତାର ଆଲୋକୀକରଣ ଇତ୍ୟାଦି ଅନେକ ସମସ୍ୟା ରହିଛି ସମସ୍ତ ବିକାଶ କାମ କେବଳ ଶିଳାନ୍ୟାସରେ ରହିଯାଇଛି ବ୍ରିଜ୍ ଛକ ଗୋଲେଇ ନ ହୋଇଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣାଜନିତ ମୂଲ୍ୟବାନ ଧନଜୀବନ ନଷ୍ଟ ହେଉଛି ପାର୍କ ଅବସ୍ଥା ଶୋଚନୀୟ ଅସୁରଗଡ଼ ଅଧା କାମରେ ଅଟକିଛି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମିତ କଥା ଲୋକଙ୍କ ପାଇଁ ଦିବାସ୍ୱପ୍ନ ସରକାରଙ୍କ ବସ୍ଷ୍ଟାଣ୍ଡ ନିର୍ମାଣ ତାଲିକାରେ ମନମୁଣ୍ଡାର ନାମ ନଥିବାରୁ ଅଞ୍ଚଳବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ଚିକିତ୍ସାଳୟରେ ଡାକ୍ତର ନଥିବାରୁ ସ୍ଥାନୀୟ ଲୋକ ଅନ୍ୟ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି ତେଲ ନଦୀ କୂଳରେ ଥିବା ମନମୁଣ୍ଡା ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଆଗାମୀ ଦିନରେ ସମସ୍ତ ସମସ୍ୟାର ସମାଧାନ ନହେଲେ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ସ୍ଥାନୀୟ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଚେତନ ନାଗରିକ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ସହିତ ମନମୁଣ୍ଡାରୁ ଅବୁବକର ଖାନଙ୍କ ରିପୋର୍ଟ ମୋ ଜିଲ୍ଲା ଖବର ମନମୁଣ୍ଡାର ତ କାମ ଅନେକ ଅଛେ ମାନେ ସମସ୍ୟା ତ ଅନେକ ଅଛେ ଏବେ ବର୍ତ୍ତମାନ ଯେନ୍ ଭଳିଆ ଆମର ମନମୁଣ୍ଡା ଅଞ୍ଚଳକେ ଯେନ୍ ଗୋଟେ ଅଣଦେଖା କରୁଛନ୍ ମାନେ ଯେନ୍ଟାକି ଯେନ୍ ଦାୟୀ କାହାକେ କହେମୁ ମାନେ ଇନ ପ୍ରତିନିଧି କିଏ କାହାକେ କହିବେ ନା ଶାସନ କଳକୁ କହିବେ ନା ପ୍ରଶାସନ କହିବେ ସେମାନେ ଦେଖିବା ନା ସମସ୍ୟା ହେଲା ଆମର ଆଜି ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ସେନା ଇନେ ହଜାର ହଜାର ଆମେ ଇନେ ମାନେ ପେସେଣ୍ଟ ଏଇଟା କରୁଛୁ କିନ୍ତୁ ସେ ଉପରେ ଇନେ ଗୋଟେ ଡାକ୍ତର ଗୋଟେ ଅଭାବ ରହିଛି 2007-8 ମାସ ହେଲା ତାହାକି ଦିନେ ଆଗାମୀ ଦିନେ ଆନ୍ଦୋଳନାତ୍ମକ ପନ୍ଥା ନେଇକିରି ବି ଇନ ଆମର ସଚେତନ ନାଗରିକ ମଞ୍ଚ ଇଏ କରିଥିଲେ କିନ୍ତୁ ସେଟା ବି ଆମକୁ ନଲି ପମ୍ପ ଦେଖଲା ଭଳିଆ ଇନ ଶାସନ କଳ ମାନେ ଜିଲ୍ଲା ପ୍ରଶାସନ ଏ ଉପରେ ଗୋଟେ ଆମକୁ ଅଣଦେଖା କରିବ ସେଥିରେ ଗଲେ ଯେ ମନମୁଣ୍ଡା ଯେନ୍ଟା NH ଯେନ୍ ଆମର ବୋଲେ 57 ଯାଇଛେ ବଲାଙ୍ଗୀର ଖୋର୍ଦ୍ଧା ଇନୁ ଦେଖିପାରିବେ ଟିକେ ଗଲେ ଯେନ୍ଟାକି ଆମର ଗାନ୍ଧୀ ଛକ କିନ୍ତୁ ସେ ଗୋଲେଇ ଛକ ଲାଗି ପୂର୍ବତନ ଜିଲ୍ଲାପାଳ ମହୋଦୟ ମାନେ ଆସିକିରି ଆମକୁ କେତେ ଫିତା ନାପି ଚୁଖି ଦେଇକିରି ପୁରା ଗୋଟେ ଅନ୍ଧ ପୁତୁଳିରେ ବାନ୍ଧିକିରି ଇନେ ଚାଲିଛି ଯଦି କହିବା ସେନେ ଆମକୁ କାଣା କଲେ ସେଠି ଗୋଟେ ବାଇପାସ୍ କରିକିରି ଗୋଟେ ବୁଦ୍ଧ ପାର୍କଟେ ଇନେ ଆସିକିରି ସେନେ ତିଆରି ଦେଲେ କିନ୍ତୁ ସେ ବୁଦ୍ଧ ପାର୍କର ଯାହା ଉନ୍ନତି ତ ଆପଣମାନେ ଯାଉଛନ୍ ଲାଗୁଛନ୍ ସେମାନେ ହିଁ ଦେଖିପାରୁଛନ୍ ସେଟା ନେତା ମନ୍ତ୍ରୀ ଆସିକି କେତେ ଉଦ୍ଘାଟନ ଲୋକାର୍ପଣ କରିକିରି ବହୁତ ଜିନିଷ ମାନେ ଗୋଟେ ଏଇଟା ରାଜସ୍ୱ ସରକାରଙ୍କର ଗୋଟେ ଏଇଟା ଜନତାଙ୍କ ନାଁର ସବୁ ଗୋଟେ ହରିଲୁଟ୍ ଚାଲିଛି ଏଇଟା ଆମେ ଯାହା ଦେଖୁଛୁ କିନ୍ତୁ ସେନ ଦେଖିଛନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ IPD ବିଲ୍ଡିଂଟେ କାମ ହେଇକିରି ସରିକରି ସେଟା କାର ଦୋଷ କାହାକେ କହେମୁ ସେଟା ବି ପରେ ସରକାର ପଇସା ନେଇ ଦେବାର ଯେ ପରେ ସେ ଠିକାଦାର ଚାବି ନେଇ ଦେବାର ସେଟା ବି ଗୋଟେ ଏଇଟା ହେଉଛି ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେ ଭିତରର କଥା ମାନେ ସେ ଡାକ୍ତର ସମସ୍ୟାରେ କହିଲେ ଏଇନା ଦନ୍ତ ଡକ୍ଟର ଅଛନ୍ କିନ୍ତୁ ସେ ଚୌକି ଟେବୁଲ ଆସିକିରି ମୂର୍ଚ୍ଛା ଖାଇଗଲାନ ଆମେ କେନେ ସେ ଦେଖୁ ଅନେକ ପ୍ରକାର ସବୁ ଚାଲିଛି ଅବ୍ୟବସ୍ଥା ଘରରେ କିନ୍ତୁ ପାନୀୟ ସମସ୍ୟା ତ କହିଲେ ନାହିଁ ସେ ଇନେରେ ମାନେ ଗୋଟେ ବସିଛେ ଫିଲ୍ଟର ଆଜି ତକ ବି ସେ ଯେନ୍ ଶେଷ ପର୍ଯ୍ୟନ୍ତ ପାଣି ଟିକେ ବି ମାନେ ଇନର ମାନେ ମନମୁଣ୍ଡା ଅଞ୍ଚଳବାସୀ ପାଇ ନାଇଁ ପାର୍ବା ମାନେ ଇନେ ସମସ୍ତେ ଅସହାୟ ହେଇଯାଉଛ ମାନେ ମାନେ ଶାସନ କୋଳ ଠାନୁ ପ୍ରଶାସନ ଠାକୁର ସେ ଯନ୍ତ୍ରୀ ମନ୍ତ୍ରୀ ଯାହା ଅଛନ୍ କିନ୍ତୁ ବିକାଶ ଚିତ୍ର ଇନେ କହୁଛନ୍ ଦେଖିଛନ୍ ଯେହେତୁ ଜାତୀୟ ପଦକେ ନେଇକିରି ଇନେ ମନମୁଣ୍ଡା ରାଜ୍ୟ ପଦରୁ 7 ବାଜିଲେ ଆର୍ ବସ୍ ନାଇଁନ ଆମର ଯେନ୍ଟାକି ଖୁଣ୍ଟି ଗୁଡ଼ାକି ବାଲିଗୁଡ଼ା ଯିବାର୍ ଲାଗି କଣ୍ଟାମାଲରୁ 7:30 ବାଜିଲେ ବସ୍ଟେ ନାଇଁନ କିନ୍ତୁ ବସ୍ଷ୍ଟାଣ୍ଡଟା ଇନେ ଯେହେତୁ ହେଉଥିଲା ସେଟା ବି ଏଇଟା କହିବାକେ ଯାହା ଶୁଣିଲୁ ବିଧାୟକ ବାବୁ ପରେ ସେନକ ନେଇଗଲେ ବୋଲି କହୁଛନ୍ ସେଟା ମୁଇଁ ନାଇଁ କହିବାର ଜନତା ଯାହା କହୁଛନ୍ କିନ୍ତୁ ବସ୍ଷ୍ଟାଣ୍ଡଟା କେନ ଆବଶ୍ୟକତାଟା ଥିଲା ଯେହେତୁ ଇନେ ରେଲୱେ ଷ୍ଟେସନ୍ ଅଛି ଲୋକ ଇନେ ଅନେକ ପ୍ରକାର ଜାତୀୟ ପଦ ମାନେ ଆର କିଛି କହିବାକେ ଗଲେ ଯେନ୍ ଆମର ଇନ ରହିଲା ଅସୁରଗଡ଼ ସେଟା ବି ସେ ଜିଲ୍ଲାପାଳ ହେଲେ ସେନେ କିଛି ଗୋଟେ ଆମକୁ ଗୋଟେ ଦେଖେଇ ଦେଉଛନ୍ ଏଇଟା ଦେଖି ଦେଖିକିରି ଆମେ ଏଇଟା ବିକାଶ ଚିତ୍ର ଦେଖୁଛୁ
ଏବେ ଦେଖିବେ ଇନ ପାଖେ ଲାଗି ଯେ ସମସ୍ୟା ହେଲା ଯେନ୍ତା ପାର୍ବତୀ ଗିରିର ପାଣି ଯେନ୍ ଉଠା ଜଳ ସେଚନ ପାଣି ଯେନ୍ଟା ସେଟା ଦେବାର୍ ଲାଗି ତେଇ ମାନେ 30/9/2023 କାର୍ଯ୍ୟାଦେଶ ସରିଗଲା ଯେନ୍ତା ଖଇରମାଲ ଏଇଟା କିନ୍ତୁ ଚାଷୀ ପାଣି ବୁନ୍ଦେ ପାଇ ନାଇଁ ପାରିଲୁ ଇନକୁ ସେ ବାବୁ ଆଉଥିଲେ ରାଜନୀତି କରି କାଣା ଗୋଟେ କହୁଛନ୍ ପାଣ୍ଡୁ ବୋଲି ବୁଲୁଛନ୍ ହେଲିକପ୍ଟର ଆସୁଥିଲେ ଯେନ୍ତାକି ଏଇଟା ରାଜନୀତି ଭାଷା କହିଲେ ବୋଲେ ଭୁଲ ବି ନାଇଁ ହୁଏ ସୋନପୁର ଆସିଥିଲେ ସେ ଏଇନା ଉଦ୍ଘାଟନ କରିଥିଲେ ଦେଖିଲେ ସବୁ ପ୍ରକାର ତଦନ୍ତ କଲେ ଯେ ପାଣି ଯେହେତୁ ନାଇଁ ବାହାରେ ସେ ଏଇନା କ୍ୟାନସେଲ କରିଥିଲେ ମନମୁଣ୍ଡାରେ ସେ ଭଲ ଭାବେ ଅବଗତ ଅଛନ୍ ଆମକୁ ବି ସେ ବାବୁ ଆରେଷ୍ଟ କରିବା ଲାଗି ପଠାଇଥିଲେ ଗୁଇନ୍ଦା ବିଭାଗ କିନ୍ତୁ ନିରଞ୍ଜନ ପଣ୍ଡା।